ହେଇ ଦେଖ ଜଣ ଜଣକୁ ମାରି ମୁଁ ଅଟକାଇ ଦେଇଛି ଆଉ ଚାହିଁଲେ ତତେ ବି ଛିଠୁ ମୋ ଘରେ ଗୋଟେ ବେଶ୍ୟାକୁ ମାରିବି ମୁଁ କହିଦବୁ ତ ପଛ ସ୍ୱାମୀକୁ ଆଜିଠୁ ଆଉ ଗୋଟେ ମହାଭାରତ ଯୁଦ୍ଧ ଆରମ୍ଭ ହେଇଗଲା ଆଉ ଏ ଦ୍ୱିତୀୟ ମହାଭାରତ ଯୁଦ୍ଧରେ ଶେଷ କରିବ ଏଇ ଚେଚିଆ ତୁ ଦେଖିବୁ ଏ କଳଙ୍କିନୀ ମୋ ଜୀବନରୁ ଚାଲିଗଲା ପରେ ଏ ଘରକୁ ଏମିତି ଝିଅକୁ ବୋହୂ କରି ନେଇ ଆସିବି ସେ ବୋହୂକୁ ଦେଖିଲା ପରେ ତୁ କହିବୁ ଏମିତି ବୋହୂଟିଏ ଘରକୁ ବୋହୂ କରି ନେଇ ଆସିଲୁ ଯୋଉ ବୋହୂ ଏ ଘର ଅଗଣାରେ ପାଦ ଦଉ ଦଉ ଏ ବଗିଚାରେ ମରି ଯାଇଥିବା ସବୁ ଫୁଲ ଗୁଡା ଯେମିତି ଜିଇ ଉଠିଲେ ଏମିତି ଝିଅକୁ ଏ ଘରକୁ ତୁ ବୋହୂ କରି ନେଇ ଆସିଲୁ ଯୋଉ ବୋହୂ ଏ ଘରେ ପାଦ ଦବା ପରେ ଲାଗିଲା ସତେ ଯେମିତି ଏ ଘରଟା ଗୋଟେ ପୂର୍ଣ୍ଣ ରାଜଉଆସ ପାଲଟି କେମିତି କହିବି ଲୋ ବୋଉ କେମିତି କହିବି ତୋ ପୁଅ ଛାତି ତଳର ବୁଢା ଅଙ୍ଗାରର ସେ ଅତୀତର ଇତିହାସ ଗୁଡା ବୁଝିଯା ଲୋ ବୋଉ ବୁଝିଯା କେବଳ ଏତିକି ଜାଣିଥା ତୋ ପୁଅଟା ଆଜି ଠକି ଯାଇଛି ଲୋ ଭୀଷଣ ଭାବେ ଠକି ଯାଇଛି ତୋ ପୁଅଟା ଏ ଦୁନିଆରେ ଅନେକ ଲୋକ ଅଛନ୍ତି ଯୋଉମାନେ କଥା ଦେଇ କଥା ରଖନ୍ତି ଆଉ ସେମାନଙ୍କୁ ସିନା ଏ ଦୁନିଆ କହେ ବେଇମାନ ହେଲେ ବୋଉ ଏମିତି ଅନେକ ଲୋକ ଅଛନ୍ତି ଜୀବନର ପରିଧି ଭିତରକୁ ପଶି ଆସି ଜୀବନଟାକୁ କଳଙ୍କିତ କରିଦିଅନ୍ତି ଆଉ ସବୁ ଜାଣି ସବୁ ବୁଝି ଏମିତି ଚୁପ୍ ରହି ବେଇମାନି କରି ଚାଲନ୍ତି ଲୋକ ସେମାନଙ୍କୁ କଣ କୁହନ୍ତି ଜାଣିଛୁ ନା ଶୈତାନ ଲୋ ବୋଉ ଆବେ ବୋଉ ଭରସା ଭାଙ୍ଗି ଦେନା ଏମିତି ସେମିତି ଝିଅକୁ ଏ ଘରକୁ ମୁଁ ବୋହୂ କରି ଆଣିବିନି ଲୋ ବୋଉ ସେ ବୋହୂ ଆସିଲା ପରେ ତୋ ଜୀବନର ସବୁ ଦୁଃଖ ଭୁଲିଯିବ ଲୋ ବୋଉ ଗାଁ ବାଡ଼ି ପୋଖରୀରୁ ଯେତେବେଳେ କାଖରେ କଳସୀ ଧରି ପାଣି ନେଇ ଆସିବ ନା ସେ ପାଣି ଫ୍ରିଜର ପାଣି ଠାରୁ ଆହୁରି ମଧୁର ଲାଗିବ ତୋ କଷ୍ଟକୁ ସିନା ସେ ସହି ପାରିବନି ହେଲେ ତ କାନ୍ଦିଲା କାନ୍ଦିଲା ଆଖି ଦେଖି ସେ ବୋଉ ଯେତେବେଳେ ତୋ ଆଖିରେ ଲୁହ ଟୁପେ ପୋଛି ଦବ ନା ସବୁ ଦୁଃଖ ଭୁଲିଯିବୁ ଲୋ ବୋଉ ସବୁ ଦୁଃଖ ଭୁଲିଯିବୁ ଭଲ ପାଇ ଭରସା କରି ପ୍ରେମ କରି ତମକୁ ବିବାହ କରିଥିଲି ମ୍ୟାଡାମ ହେଲେ କାହିଁକି ମ୍ୟାଡାମ ଏ ନିରୀହ ପୁଅଟିର ଜୀବନ ପରିସୀମା ଭିତରକୁ ଆସି ଗୋଟେ ପରିବାରକୁ ଛାରଖାର କରିଦେଲ କି ଲାଭ ପାଇଲ ମ୍ୟାଡାମ କି ଲାଭ ପାଇଲ ତମେ ଭଲ ଥିଲା ତମର ସେ ଜଙ୍ଗଲୀ ଜୀବନ ପୁରୁଣା ପ୍ରେମିକ ପୁରୁଣା ସ୍ୱାମୀ ଅତୀତର ଭଲ ପାଇବା ଛାତି ତଳେ ସାଉଁଟି ଥିବା ଅନେକ ପ୍ରେମର ସ୍ମୃତି ଫେରିଯାଅ ତମର ସେଇ ପଛ ସ୍ୱାମୀ ପାଖକୁ ଫେରିଯାଅ ମ୍ୟାଡାମ ସୁଖରେ ସଂସାର କର ପିଲା ଛୁଆ କର ସଂସାର ପରିବାର କରି ବହୁତ ଖୁସିରେ ରୁହ ମୁଁ ଚାହୁଁନି ମ୍ୟାଡାମ ତମ ଜୀବନର ଟିକେ ବୋଲି ଦୁଃଖ ମୁଁ ଚାହୁଁନି ଏତିକି ଅନୁରୋଧ ମ୍ୟାଡାମ ଏ ସରଳ ପୁଅଟିର ଜୀବନଟିକୁ ତମେ ନଷ୍ଟ କରିଦିଅନି ମ୍ୟାଡାମ ତମେ ନଷ୍ଟ କରିଦିଅନି ମ୍ୟାଡାମ ଅନୁରୋଧ କରୁଛି ମୋ ଜୀବନର ପରିଧି ଭିତରୁ ଅନେକ ଦୂରକୁ ଚାଲିଯାଅ ଅନେକ ଦୂରକୁ ମ୍ୟାଡାମ ଅନେକ ଦୂରକୁ